கந்தமுளை பட் ஸ்வீட் பொட்டேட்டோட ஒரு இன்ட்ரெஸ்டிங் சட்பட்டா டிஷ் பண்ணிவா ବହୁତ କମ୍ ସମୟ ଆଉ ଟେଷ୍ଟି ମଧ୍ୟ କନ୍ଦମୂଳ ଆପଣ କେମିତି ଖାଆନ୍ତି ଜଣାନାହିଁ ସିଝେଇକି ଖାଉଥିବେ ନା ପୋଡ଼ିକି ଖାଉଥିବେ ନହେଲେ ନର୍ମାଲି ଡାଲମାରେ ପଡ଼େ ଆଉ କନ୍ଦମୂଳ କନ୍ଦମୂଳର ବହୁତ ପ୍ରକାର ରେସିପି ଅଛି କନ୍ଦମୂଳର ମୁଁ ଆପଣଙ୍କୁ ଗୋଟେ ପିଠା ରେସିପି ବି ଦେଖେଇବି କିନ୍ତୁ ଏବେ ଗୋଟେ ସହଜ ଆଉ ସୁନ୍ଦର ଚଟପଟା ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କନ୍ଦମୂଳ ଆମେ ପୋଡ଼ିବା ସେ ବି ଇଣ୍ଡକ୍ସନରେ ସାଧାରଣତଃ ଚୁଲିରେ ପୋଡ଼ା ହୁଏ ଗ୍ୟାସରେ ପୋଡ଼ିଲେ ବି ଭଲ ହେବନି କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖାଇବାକୁ ଯାଉଛି ଗ୍ୟାସ୍ ହଉ ବା ଇଣ୍ଡକ୍ସନ୍ ହଉ ଆପଣ କେମିତି ସହଜ ଉପାୟରେ କନ୍ଦମୂଳ ବା ସୁଇଟ୍ ପଟାଟୋକୁ ପୋଡ଼ିପାରିବେ ଏବଂ ତା'ର ଇଣ୍ଟରେଷ୍ଟିଂ ଚଟପଟା ଚାଟ୍ ବନେଇପାରିବେ ବେଶୀ କିଛି ପରିଶ୍ରମ ନାହିଁ ବାସ୍ ଗୋଟେ କଡ଼ାଇ ଗରମ କରନ୍ତୁ କଡ଼ାଇରେ ଆମେ କନ୍ଦମୂଳକୁ ଡାଇରେକ୍ଟ ପକେଇବା ଢକନ ଘୋଡ଼ାନ୍ତୁ କନ୍ଦମୂଳ ସିଝିକି ବଢ଼ିଆ ଭାବରେ ପଡ଼ିକି ରେଡ଼ି ହେଇଯିବ ଆଉ ଆମେ ଆଡିସନାଲି କ'ଣ ଆଡ୍ କରିବା କିଛି ସସ୍ ଆଉ ରଖିଛି କିଛି ଧନିଆ ପତ୍ର ପୋଦିନା ପତ୍ର କିଛି ଗ୍ରୀନ୍ ଚିଲି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆମର କନ୍ଦମୂଳ ସିଝୁ ଥାଉ ଏ ସିଝା କହିପାରନ୍ତି ପୋଡ଼ା କହିପାରନ୍ତି ଯାହା ବି କୁହନ୍ତୁ କନ୍ଦମୂଳ ରେଡ଼ି ହେଇଯିବ ତା ଭିତରେ ଆସନ୍ତୁ ଆମେ ଅଲଗା ମସଲା ପ୍ରସ୍ତୁତ କରିବା ଧନିଆ ପତ୍ରକୁ ଟିକେ କାଟିଦେବା ପୁରା ଫାଇନଲି ଚପ୍ କରିବେ ଧନିଆ ପତ୍ରକୁ ଗଲା ଧନିଆ ପୋଦିନାକୁ ବି ଆମେ ଚପ୍ କରିବା ପୋଦିନାକୁ ବି ଏକଦମ ଫାଇନଲି ଚପ୍ କରିବେ ବଡ଼ ଖଣ୍ଡ ଆଦୌ ରଖିବେନି ଭଲ ଲାଗିବନି ପୋଦିନା ଏବଂ ଧନିଆକୁ ମିକ୍ସ କରିକି ଆଉ ଥରେ ଚପ୍ କରିବା କିଛି ଗ୍ରୀନ୍ ଚିଲିକୁ ବି ପୁରା ଫାଇନଲି ଚପ୍ କରିବେ ଦେଖନ୍ତୁ ଗ୍ରୀନ୍ ଚିଲି ବି ପୁରା ଫାଇନଲି ଚପ୍ କରିଦେଲି ଲଙ୍କା ହାତ ଟିକେ ଧୋଇ ଦେଇ ଆସେ କେତେବେଳେ ଆଖିରେ ଲାଗିଗଲା ଏପଟେ ଦେଖିବା ଆମର ସୁଇଟ୍ ପଟାଟୋ ତାକୁ ଟିକେ ପଲଟେଇ ଦବା ଏମିତି ଟିକେ ମଝିରେ ମଝିରେ ଆପଣ ପଲଟେଇବେ ପୁରା ସିଝିଯିବ ଟିକେ ବି କଞ୍ଚା ରହିବନି ଢକନ ଘୋଡ଼େଇ ଦିଅନ୍ତୁ ମଝିରେ ମଝିରେ ତାକୁ ଏମିତି ପଲଟାଉଥିବେ ଏ ଦେଖନ୍ତୁ ଗୋଟେ ସାଇଡ୍ ପୁରା ହେଇଗଲାଣି ଆଉ ଅଳ୍ପ ସମୟ ଲାଗିବ
देखा केजिची प्राय सीझीगला बस 5 मिनट खंड भर रेडी जब अधिका सीझेद से भी पूरा फुतफुत हो तो टे टाण थी काढ़े परफेक्ट हम प्राय आम कंदमूल भल कि सीझी जा कंच बंद करदे तो काढ़ीदे थंडा हो देखु आम कंदमूल सब सीझी जा तो चोपा छड़ेद सब कंदमूल को आम छड़ेद ये है गला चोपा छड़ा कंदमूल कंदमूल को एबे छोट छोट खंड कर देबा ये देखो कते सुंदर भाव सीझी जा देखो टिके भी कंचा नहीं एमती टिके टाण रखिके आप सीझे ना पूरा फुतफुत होल लगे देखते परफेक्ट सीझी जा ये मोर सब कंदमूल कटा हो गला आसंतु एवं प्लेटिंग करिबा बेस किछि झंझट नहीं बस कंदमूल डिश रेडी हो जाए गोलेबा खाइबा परे दियंतु किछि चिली सॉस किछि टमाटो सॉस भी ऐड करिबा जो रखी ग्रीन चिल्ली चप ग्रीन चिल्ली अल्प टे आम
आमर धनिया आ पुदीनार पत्र किछि ब्लैक सॉल्ट ऐड करंतु एवं शेषरे किछि चाट मसाला ये देखंतु प्रस्तुत हो गला हमर कंदमूलर चटपटा डिश स्वीट पोटैटो चाट। एही सहज रेसिपी आपण निश्चय थरे थरे ट्राई करंतु। आशा करूछि ए चटपटा रेसिपी आपण को निश्चय पसंद आसीबो। जदि एही रेसिपी आपण मानकर पसंद आसीथाय तेबे मो चैनल को सब्सक्राइब करबा को आदम भूलंतु नहीं। एमटी नुआ रेसिपी मापन मने को भी दे दे पूरी नुआ रेसिपी को अपेक्षा करिबा से तब मन जाए धन्यवाद। टेस्टिंग द टाइम ये देखल को कंदा मुला पूरा सिझ जाई छी कंदमूला आपण विभिन्न प्रकार रे खाउथिबे भी बने की खातु।